ଡିସେମ୍ବର 26, 2024 ମସିହା। ସେଦିନ ସକାଳୁ ସକାଳୁ ଗୋଟିଏ ଖବର ଆସି ପହଞ୍ଚିଲା କି ବୁଢ଼ା ବଳଙ୍ଗ ନଦୀ ପଠାରୁ ଗୋଟିଏ ଲୋକର ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଛି। ତ ଏହା ଶୁଣିବା ପରେ ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା, ଏହି ଡେଡ୍ ବଡିଟି କାହାର? କିନ୍ତୁ କିଛି ସମୟ ପରେ ଖୋଜାଖୋଜି କଲା ପରେ ସେହି ଲୋକଟିର ପ୍ୟାଣ୍ଟ ପକେଟରୁ ଗୋଟିଏ ଆଡ୍ରେସ୍ ପୋଲିସ ପାଇଥିଲା। ଆଡ୍ରେସ୍ରେ ଲୋକଟିର ଠିକଣା ଥିଲା। ସେ ଲୋକଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। ତ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା ତାଙ୍କ ସହ ଏବଂ ଘଟଣାଟି କାହିଁକି ଘଟିଥିଲା ଏବଂ ଏହି ମୃତ୍ୟୁ ପଛର ରହସ୍ୟ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଏତେ ସବୁ ଘଟଣା ଘଟିଲା ପରେ ଯେତେବେଳେ ପୋଲିସ ଘଟଣାଟିର ତଦନ୍ତ ଆରମ୍ଭ କଲା, ସେତେବେଳେ ଏମିତି ଏକ ସତ୍ୟ ଘଟଣା ବାହାରକୁ ଆସିଲା, ଯାହା ଶୁଣିଲା ପରେ ଆପଣ ମଧ୍ୟ ଚିନ୍ତା କରିବେ। ଚନ୍ଦନ କୁମାର ସ୍ୱାଇଁ, ଯାହାଙ୍କ ପରିବାରର ତାଙ୍କର ଜଣେ ଦାଦା, ଯିଏକି ବେଙ୍ଗଲୋରରେ ଗୋଟିଏ କପଡ଼ା ଫ୍ୟାକ୍ଟ୍ରିର ମାଲିକ ଥିଲେ, ତ ସିଏ ଚନ୍ଦନକୁ ସେଠାରେ ଜବ୍ ମଧ୍ୟ ଦେଇଥିଲେ। ତା ସହିତ ତାଙ୍କୁ ସେଠାରେ 40,000 ଟଙ୍କା ସାଲେରୀ ମଧ୍ୟ ମିଳୁଥିଲା। ଚନ୍ଦନ ସେଠାରେ କାମ କରି ଖୁସିରେ ମଧ୍ୟ ଥିଲେ। କିନ୍ତୁ କିଛି ଦିନ ପରେ ଚନ୍ଦନ ମନେ ମନେ ଭାବିଲେ କି ତାଙ୍କୁ ଠିକ୍ ସେ ପଇସା ଦିଆଯାଉନି ଆଉ ଏଇ 40,000 ଟଙ୍କାଟି ତାଙ୍କ କାମ ତୁଳନାରେ କମ୍ ଥିଲା। ତ ସେଥିପାଇଁ ସିଏ କିଛି ଦିନ ପାଇଁ ଛୁଟିରେ ପଳେଇ ଆସିଲେ ଆଉ ମନେ ମନେ ଗୋଟିଏ ପ୍ଲାନ୍ କରିଥିଲେ। ସେଇ ପ୍ଲାନ୍ଟି କ'ଣ ଥିଲା? ତ ଚାଲନ୍ତୁ ଦେଖିବା ସେଇ ପ୍ଲାନ୍ଟି କ'ଣ ଥିଲା। ଚନ୍ଦନ କୁମାର ସ୍ୱାଇଁ ଯେତେବେଳେ ଭୁବନେଶ୍ୱରକୁ ଆସିଥିଲେ, ତ ତାଙ୍କର ଗୋଟିଏ ସାଙ୍ଗ ମଧ୍ୟ ଥିଲା ଏବଂ ସେଇ ସାଙ୍ଗର ନାଁ ହେଉଛି ଆଶିଷ। ଆଶିଷ, ଯିଏକି ଚନ୍ଦନଙ୍କର ସାଙ୍ଗ ଥିଲେ, ସେ ଚନ୍ଦନଙ୍କ ସହ ମିଶି ମଦ ପିଇଲେ ଏବଂ ମଦ ନିଶାରେ ସିଏ ଚନ୍ଦନକୁ ଗୋଟିଏ ପ୍ଲାନ୍ ଦେଇଥିଲେ କି ଚନ୍ଦନକୁ ମିଛରେ କିଡ଼ନାପ୍ କରିନେଲା ପରେ ତାଙ୍କ ଦାଦାଙ୍କ ଠାରୁ 50 ଲକ୍ଷ ଟଙ୍କା ଝଡ଼େଇବେ। ଏବଂ ଏହି ପ୍ଲାନ୍ଟି ଠିକ୍ ସେ କାମ କରିବା ପାଇଁ ସେ ଆଉ ଜଣକୁ ମଧ୍ୟ ଡାକିଥିଲେ, ଯାହାଙ୍କର ନାଁ ଥିଲା କରମା ସିଂ। ଏବଂ ଏହି କରମା ସିଂ ଆଉ ଆଶିଷ ସିଂ ଦୁଇ ଜଣ ଭଲ ବନ୍ଧୁ ଥିଲେ। ଏବଂ ତାପରେ ଚନ୍ଦନ ସ୍ୱାଇଁ, ଆଶିଷ ସିଂ ଆଉ କରମା ସିଂ ମିଶି ଗୋଟିଏ ପ୍ଲାନ୍ କଲେ, ଯାହାକି ସେମାନେ ତାଙ୍କ ଦାଦାଙ୍କୁ କଲ୍ କଲେ ଆଉ ସେମାନେ କହିଲେ କି ଚନ୍ଦନ ସ୍ୱାଇଁଙ୍କୁ କିଡ଼ନାପ୍ କରି ନିଆଯାଇଛି। ଯଦି 50 ଲକ୍ଷ ଟଙ୍କା ଦେବେ, ତାହେଲେ ସେ ତାଙ୍କୁ ଛାଡ଼ି ଦିଆଯିବ, ନହେଲେ ତାଙ୍କୁ ମାରି ଦିଆଯିବ। ତ ତାଙ୍କ ଦାଦା ପ୍ରଥମ ତ ଭାବିଲେ ଏଇଟା କିଛି ଫେକ୍ ହୋଇଯାଇପାରେ, ଯାହାଫଳରେ ସେ ପୋଲିସର ମଧ୍ୟ ଆଶ୍ରୟ ନେଇଥିଲେ। ଯେହେତୁ ଲୋକେସନ୍ ଜଣାପଡ଼ୁନଥିଲା, ତ ସେମାନେ ଏତିକି ରିସ୍କ ନେଲେନି ଏବଂ ଚନ୍ଦନଙ୍କ ଦାଦା ମଧ୍ୟ ଏହାକୁ ଏତେ ସିରିୟସରେ ନେଇଥିଲେନି। କିନ୍ତୁ ଏମିତି ଘଟିବ ବୋଲି ସେ ମଧ୍ୟ ଜାଣିନଥିଲେ। ଏହି ପ୍ଲାନ୍ଟି ଫ୍ଲପ୍ ହେଲା ପରେ ସେ ଆଉ ଗୋଟେ ପ୍ଲାନ୍ କଲେ କି ଲାଇଭ୍ ଲୋକେସନ୍ ଦେଇ କହିଲେ କି ଯଦି ତମେ ବସ୍ ଷ୍ଟାଣ୍ଡରେ ଆସି ପଇସା ନ ଦେବ, ତାହେଲେ ଚନ୍ଦନକୁ ମାରି ଦିଆଯିବ। ଏବଂ ସେହି କଲ୍ରେ ଚନ୍ଦନର ଆବାଜ ମଧ୍ୟ ଶୁଣେଇଥିଲେ, ଯାହାଫଳରେ କି ଚନ୍ଦନଙ୍କ ଦାଦା ଡରିଯାଇ ଭୟରେ 50 ଲକ୍ଷ ଟଙ୍କା ଦେଇ ଦେଇଥିଲେ ମଧ୍ୟ। 50 ଲକ୍ଷ ଟଙ୍କା ଯେତେବେଳେ ମିଳିଗଲା, ସେତେବେଳେ କରମା ସିଂ ଆଉ ଆଶିଷ ସିଂଙ୍କର ଲୋଭ ବଢ଼ିଗଲା ଏବଂ ସେମାନେ ଭାବିଲେ କି ସେମାନେ ଏହି 50 ଲକ୍ଷ ଟଙ୍କା ନିଜେ ନେଇଯିବେ। କିନ୍ତୁ ଚନ୍ଦନ ସ୍ୱାଇଁ ଭାବିଥିଲେ କି ଏଥିରୁ 2 ଲକ୍ଷ ମାତ୍ର ତାଙ୍କ ଦୁଇ ଜଣଙ୍କୁ ଦେଇ ବାକି ତକ ପଇସା ନିଜେ ରଖିନେବେ। ଏବଂ ସେହିଦିନ ରାତିରେ ସେ ଯେତେବେଳେ ମଦ ପିଇଲେ ଏବଂ ନିଶାରେ ଥିଲେ, ଚନ୍ଦନ ସ୍ୱାଇଁଙ୍କୁ ଆଶିଷ ସିଂ ଆଉ କରମା ସିଂ ଦୁଇ ଜଣ ମିଶି ତାଙ୍କୁ ଛୁରୀ ଭୁସି ମାରିଦେଲେ ଏବଂ ତାଙ୍କ ମୁହଁକୁ କେହି ଚିହ୍ନି ନ ପାଇଲା ପାଇଁ ସେମାନେ ପଥରରେ ଛେଚି ତାଙ୍କ ମୁହଁକୁ ମଧ୍ୟ ଭାଙ୍ଗି ଦେଇଥିଲେ। ମାରି ସାରିଲା ପରେ ଯେତେବେଳେ ମଦର ନିଶା ଉତୁରିଗଲା, ତ ସେମାନେ ଭାବିଲେ କି ଡେଡ୍ ବଡିଟିକୁ ସେଇ ବାଲିରେ ପୋତି ଦେବେ। କିନ୍ତୁ ବାଲିରେ ପୋତିବା ପୂର୍ବରୁ ସେମାନେ ସେହି ଡେଡ୍ ବଡିକୁ ପେଟ୍ରୋଲ ଜାଳି ନିଆଁ ଲଗେଇଲେ ଏବଂ ଜଳିଥିବା ଅବସ୍ଥାରେ ସେମାନେ ଗାତ ଖୋଳି ବାଲିରେ ପୋତି ଦେଇଥିଲେ। ବାଲିରେ ପୋତିଲା ପରେ ସେମାନେ ଫେରାର ମଧ୍ୟ ହୋଇଯାଇଥିଲେ। କିନ୍ତୁ ତା ପରଦିନ କିଛି ଲୋକମାନେ ଯେତେବେଳେ ସେଠାରେ ଅଧା ଜଳନ୍ତା କିଛି ଜିନିଷ ଦେଖିଲେ, ସେମାନେ ତୁରନ୍ତ ସେଠାରେ ଖୋଳିଲେ ଏବଂ ଖୋଳିଲା ପରେ ସେମାନଙ୍କୁ ମିଳିଲା ଗୋଟିଏ ଅଧା ଜଳିଯାଇଥିବା ଗୋଟିଏ ଡେଡ୍ ବଡି, ଯାହାକୁ ସେମାନେ ପୋଲିସକୁ ହସ୍ତାନ୍ତର କଲେ ଏବଂ ପୋଲିସକୁ ଡାକି ଘଟଣାର ସମାଧାନ ପାଇଁ ସେମାନେ କିଛି ନା କିଛି ଉପାୟ ପାଞ୍ଚିଲେ। ଏବଂ ପୋଲିସ ଏହି ଘଟଣାର ଯେଉଁ ମୂଳ ସୂତ୍ରମାନଙ୍କୁ ଧରିବା ପାଇଁ ବହୁତ କିଛି ପରିଶ୍ରମ କଲା, ଯାହାଫଳରେ କି ସେମାନେ ଏହି ଦୁଇ ଜଣଙ୍କୁ ଧରି ନେଇ କୋର୍ଟ ଚାଲାଣ କରିଥିଲେ। ଏହା ଥିଲା କେନ୍ଦ୍ରାପଡ଼ାର ଚନ୍ଦନ ସ୍ୱାଇଁଙ୍କ ମର୍ଡର ପଛର ରହସ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। I Hope ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।